ଆକ୍ଚୁଆଲିରେ ଗୋଟେ ଜିନିଷ ଭଲ ହେଇଥିବ, ସେଇଟା ଧୀରେ ଧୀରେ ସ୍ପ୍ରେଡ୍ କରେ। ଏତେ ଜଲ୍ଦି ସ୍ପ୍ରେଡ୍ କରେନି, ଧୀରେ ଧୀରେ ସ୍ପ୍ରେଡ୍ କରେ। ଯଦି 10 ଜଣ ବି ଆସିକି ଫିଲ୍ମ ଦେଖୁଛନ୍ତି, ଯଦି ତାଙ୍କୁ ଭଲ ଲାଗୁଛି, ଡେଫିନେଟଲି ସେମାନେ ଯାଇକି ଆଉ 10 ଜଣଙ୍କୁ କହିବେ। ଆଉ ମୁଁ ଆମ ମାନେ ଆମ ଫିଲ୍ମ ଦେଖି ସାରିଲା ପରେ ଏତିକି ତ ବିଶ୍ୱାସ ଅଛି କି ଫିଲ୍ମ ଭଲ ହେଇଛି ଆଉ କାମ ଭଲ ହେଇଛି। ଫିଲ୍ମ ଗୋଟେ ଟିମ୍ ୱାର୍କ, ସମସ୍ତେ ନିଜ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି। ଆଜ୍ଞା, ଏକ୍ଜାମ୍ ଦେଇଛୁ, ଆଜି ରେଜଲ୍ଟ ବାହାରିଲା। ଏଇଟା ବର୍ଷ ତଳେ, ବର୍ଷେ ବର୍ଷେ ହେଇଗଲାଣି ଫିଲ୍ମକୁ। ଆଉ ବହୁତ ପରିଶ୍ରମ ହେଇଥିଲା। ଆମେ ଗୋଟେ ଆମେ ଯାଇକି ପାରଳାଖେମୁଣ୍ଡିରେ ରହିଥିଲୁ 30 ଦିନ ଉପରେ। ବହୁତ ପରିଶ୍ରମ ହେଇଥିଲା। ଆଜ୍ଞା, ଦେଖି ସାରିଲିଣି ଏବେ, ମାନେ ଟିକେ ଟିକେ ଦେଖିଛି, ଏବେ ପୁରା କ୍ଲାରିଟି ସାଙ୍ଗରେ ଏବେ ଦେଖିବି। ଅଥେଣ୍ଟିସିଟିଟା ଅଛି ଆମର, ଆମ କଲଚର, ଆମ ଟ୍ରେଡ଼ିସନ୍, ଆମର ମାଟିର କାହାଣୀ, ତାର ସେ ବାସ୍ନାଟା ଅଛି ଫିଲ୍ମରେ। ମୋତେ ତ ଭଲ ଲାଗିଲା। ସୁଟିଂ ବେଳର ବହୁତ ସାରା, ସବୁଦିନ କିଛି ନା କିଛି ଶିଖିବା ପାଇଁ ମିଳୁଥିଲା। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ଦୀପାନିତ ଅଛନ୍ତି, ଟିଲୁ ସାର୍ ଅଛନ୍ତି। ସମସ୍ତଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଛି। ଆଉ ସମସ୍ତଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ନିଜ କାମ ପ୍ରତି ସିରିୟସନେସ୍, ସବୁ ଜିନିଷ। ଦର୍ଶକମାନଙ୍କୁ କହିବି କି ଏବେ ଏଇ ଟାଇମ୍ରେ ଆପଣମାନଙ୍କୁ ଭଲ ପାଇବା ଆମକୁ ବହୁତ ଦରକାର। ଯଦି ଫିଲ୍ମଟି ଭଲ ହେଇଛି, ମୋ କଥା ଖାଲି ଶୁଣନ୍ତୁନି, 4-5 ଜଣଙ୍କଠୁ ରିଭ୍ୟୁ ନିଅନ୍ତୁ। ଯଦି ସତରେ ଇଚ୍ଛା ଅଛି, ପ୍ଲିଜ୍ ଆସିକି ଫିଲ୍ମ ଦେଖନ୍ତୁ, କାହିଁକି ଏବେ ଇଣ୍ଡଷ୍ଟ୍ରିରେ ଆପଣ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର।